ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ହସ ଖୁସି ଦିନ କାଟୁଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସି ଦିନ କାଟନ୍ତୁ। ଆଜି ଆମର ନାଇଟ୍ ପାଇଁ ମୁଁ ପ୍ଲାନିଂ କରିଛି। ଆଜି ଘୁଗୁନି, ଓଡ଼ିଶା ଘୁଗୁନି ହେବ, ତା ସାଙ୍ଗକୁ ଛଣା ରୁଟି। ଛଣା ରୁଟି ମିନ୍ସ ତୁମେ ବୁଝିପାରୁଥିବ, ମୁଁ କହିବିନି, ମୋ ଦାଦା ଶ୍ୱଶୁରଙ୍କ ନାଁ ପଡ଼ୁଛି। ତ ଛଣା ରୁଟି ହେବ, ଆଉ ଭାଇ ଆଉ ସାର୍ ଖାଇବେନି ଆମର ଘୁଗୁନି, ତ ତାଙ୍କ ପାଇଁ ଟମାଟୋ ଖଟା ଟିକେ ହେବ। ତ ଚାଲନ୍ତୁ ଆଜି ଡିନର ପାଇଁ କ'ଣ ସବୁ କରୁଛି, ତ ସେପଟକୁ ସେଇଟାକୁ ଆପଣମାନଙ୍କୁ ଦେଖାଇବି। ତ ଅଲରେଡ଼ି ଦେଖିପାରୁଥିବେ ଟମାଟୋ ଖଟା ନାନୀ ବସାଇ ଦେଇଛି ମାସେ ପୂର୍ବରୁ। ଟମାଟୋ ଖଟା ହେଇଆସିଲାଣି। ଏଠି ଆମର ଛଣା ରୁଟି ପାଇଁ ଅଟା ଚକଟ ହେଇକି ରଖା ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଇଏ ବି ଆମର ଘୁଗୁନି ପାଇଁ ନାନୀ ସିଝେଇକି ରଖିଦେଇଛି, ଦେଖିପାରୁଥିବେ। ଆଳୁକୁ ଘୁଗୁନି ସିଝା ହେଇଯାଇଛି ଭଲସେ। ତ ଚାଲନ୍ତୁ ଆକୁ ଘୁଗୁନି କାମଟା କରିଦେବା, ତା'ପରେ ଛଣାରୁ ନାନୀ ବେଲିଦେବା, ଆମେ ଶିଖିଦେବା ଛଣା ହେବ। ଖଟା ତ ହେଇଆସିଲାଣି, ତା'ପରେ ଚାଲନ୍ତୁ ଆଳୁ ମଟରକୁ ମୁଁ ଅଲଗା ଅଲଗା କରିଦେଇଛି। ମଟର ଅଲଗା ହେଇଯାଇଛି, ଆଳୁ ବି ଅଲଗା ହେଇଯାଇଛି। ଏଠି ମୁଁ ନେଇଛି ତ କିଛି ମସଲା ମସଲା ଦେବିନି। ଏଠି କଞ୍ଚା ଲଙ୍କା ଚାରିଟା, ଅଦା ଟିକିଏ, ଦୁଇଟା ରସୁଣ, ତାକୁ ମୁଁ ଛେଚିଦେବି। ଛେଚିକି ତାକୁ ପେଷ୍ଟ କରାହେବ, ଛେଚି। ତ ଆପଣ ଦେଖିପାରିବେ ଟମାଟୋ ଗୁଡ଼ା ପୁରା ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା। ଆଉ ତାକୁ ଓହ୍ଲେଇଦେବୁ, ତାପରେ ଓହ୍ଲେଇଦେବା। ମୁଁ ଆଉ ଅଦା ରସୁଣ ଆଉ ଲଙ୍କାକୁ ରଖିଦେଇଛି ଛେଚିବା ପାଇଁ, ହେଇଗଲା। ତାପରେ ତେଲ ଗରମ ଅଲରେଡ଼ି ହେଇଗଲାଣି, ମୁଁ ସେଥିରେ ପଞ୍ଚଫୁଟନ ଟିକେ ନେଇଦେଇଛି। ପକେଇଦେଲି ସେଇ ରସୁଣ ପରେ ରଖିଛି, ଆଉ ଅଦା ରସୁଣ ଛେଚା ହେଇକି ରସୁଣ ହେଇଛି, ତାକୁ ପକେଇଦେବା। ଅଦା ରସୁଣ ଟିକେ ଭଲସେ ଭାଜି ହେଇଗଲା ପରେ ଆମେ ପିଆଜ ପକେଇବା। ଭଲସେ ଭାଜି ହେଇଗଲା, ଅଦା ରସୁଣ ବି ଭଲସେ, କଞ୍ଚା ଲଙ୍କା ବି ଭାଜି ହେଇଯାଇଛି ଭଲସେ, ପକାଇ ଦେବେ। ମଟର ପକାଇ ଅଛି, ଆଳୁ ବି ଅଛି, ଚଣା ପକାଇ ଦେବେ। ଏଠି ମୁଁ ଟିକେ ବେସନ ନେଇଛି, ଅଳ୍ପ ଟିକେ ଦେଖି କରିଦେବି, ଗୋଳି ଦେଇଛି। ଏଇଟା ଫୁଟି ସାରିଲା ପରେ ବେସନକୁ ପକେଇବା, ଆମେ ପାଣି ଦେଖିକି ଦେଇଦେବା। ଆକୁ ଟିକେ ଫୁଟିବା ପାଇଁ ଟିକେ ଘୋଡ଼େଇ ଦେବା, ଫୁଟିଗଲାଣି ବଢ଼ିଆସେ। ଏବେ ଯେଉଁ ବେସନ ଗୋଳ ହେଇକି ରଖିଛି ସେଟା ଢାଳିଦେବି, ଶିଖିଛି।
ଗୁଡ଼ ଟିକେ ବେଶୀ ମୁଁ ଆପଣେଇଛି ନାନି। ଆମର ଛଣା ରୁଟି ପାଇଁ ଗୁଲି ଷ୍ଟାର୍ଟ କରିସାରିଲେଣି। ଏଠି ଆମର ଛଣା ରୁଟି ଚାପିବା ପାଇଁ ଷ୍ଟାଣ୍ଡ ମେସିନ୍ ବାହାର କରିଲା। ଘୁଗୁନି ତ ଅଲରେଡ଼ି ଆମର ମୁଁ ବସେଇ ଦେଇଛି, ଫୁଟି ଆସିଲାଣି। ଧନିଆ ପତ୍ର ପକାଇ କଢ଼ା ହେବ, ତେଲ କଡ଼େଇ ବି ଗରମ ହୋଇଗଲାଣି, ଟାଇମ୍ ଆସିକି ସେଥିପାଇଁ ଜଲ୍ଦି ଜଲ୍ଦି କରିଦେବେ। 10:30 ସୁଦ୍ଧା ରେଡ଼ି ହୋଇଯାଇଥିବା ଦରକାର। ଚାଲନ୍ତୁ ଏବେ ଛଣା ରୁଟି ପ୍ରିପାରେସନ୍ କରିଦେବା। ଧନିଆ ପତ୍ର ପକାଇ ଦେଇଛୁ, ଅଲରେଡ଼ି ହେଇଗଲାଣି। ଆମେ ବନ୍ଦ କରି ରଖିଦେବା। ବନ୍ଦ କରିଦେବା। ବଢ଼ିଆ ହେଇଯିବ, ତାକୁ ବନ୍ଦ କରିଦେବା। ଗ୍ୟାସ୍ ଅଫ୍ କରିଦେଲି। ନାନି ଆମର ଛଣା ରୁଟି ବେଲିକି ଛାଣି ସାରିଲେଣି। ଜାଣନ୍ତୁ ନାନି ଆମର ଏଠି ଖଣ୍ଡ ରୁଟି ଚାପିବେ, ମୁଁ ଛାଣିଦେବି। ଇଏ ବାପାଙ୍କ ପାଇଁ ଆଉ ମମିଙ୍କ ପାଇଁ ରେଡ଼ି ହେଇଗଲା ଛଣା ରୁଟିକୁ ଯେଉଁ ଘୁଗୁନି। ତାଙ୍କୁ ପଚାରିବି ବୁଝିବା କେମିତି ଲାଗୁଛି କ'ଣ ଆଉ ଖଟା ବି ହେଇଛି, ଖଟା ଖାଇବେନି ଯଦି ପଚାରିକି ଦେବାକୁ ପଡ଼ିବ ନହେଲେ। ଭୁକୁଡ଼ି ପେଚି ଯାହାକି ଟାଇମ୍ ଆସି ଖେଲାନି 12:45, ଯାହାକି ମୁଁ ଆପଣ କହିଥିଲି କି ତୁ ଖାଇଦେ ମୋତେ ଲେଟ୍ ହେବ, ସେ ମୋ ପାଇଁ ଅପେକ୍ଷା କରିକି କହିଛି। 3 ଛୁଆ ତା ପାଇଁ ମୋର ଇଏ ହେଇଗଛ ଉପାସ କହିଛନ୍ତି। ମୁଁ ଉପାସ କହିଛି, ମୁଁ ଖାଇନି କିଛି। କ'ଣ ଖାଇଛି? ମୋ ପାଟି ଜାଣିଛି ଟିକେ ଟିକେ, ମୁଁ କହିଥାନ୍ତୁ ଖାଇଦେ କେମିତି। କ'ଣ ହେଇଛି କହୁନ ମାନେ ଏତେ ଜିଦି କ'ଣ କହିବ? ମୁଁ କହିଲି କି ମୁଁ ଖାଇକି ଆସିବି, ତୁ ଖାଇଦେ। ସେ କାହିଁକି କହିଲେ ଖାଇବେ ବୋଲି, ସେ ଆସିଲେ ମୁଁ ଖାଇବି ବୋଲି ଜିଦିରେ ସେ ରହିଛି। ଆସି ଗୋଟେ ଆସି ଖାଇବ ରାତି ଗୋଟେ ଏଥିରେ ମୋ ବସ୍ ଦେ ତୁ ଆଉ ଗୋଟେ ପ୍ଲେଟ୍ ନେଇ ଖାଇଲେ ହେବନି। ମୁଁ ଖାଇସାରିଲି ଆଜ୍ଞା, ଏବେ ମ୍ୟାଡ଼ାମ୍ ଆମର ଖାଉଛନ୍ତି। କାହିଁ କଥା ଶୁଣୁ, ଏଇ ଟାଇମ୍ରେ ଖାଲି ଛୁଆମାନେ ଭୋକରେ ତ ଅଟବଟ ହେଉଥିବେ, ଆମର ମାନେ ବୋକାମି ସୋ ମ୍ୟାଡ଼ାମ୍ ବୋକା ପାଇଁ ବୋକାମି ପାଇଁ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିଦେବେ।
ତାଙ୍କ ପ୍ରତି ମୋ ପ୍ରତି ଭଲ ପାଇବା ତାଙ୍କ ଉପରେ ବହୁତ ଅଛି ମୁଁ ଜାଣିଛି, ବଟ୍ ଏତେ ବି ମାଇଣ୍ଡ ଖର୍ଚ୍ଚ କରିବା କଥା ଟିକିଏ, କାହିଁକି ମାନେ ଯଦି ମୁଁ କାମରେ ରହିଗଲି ଦୋକାନ କାମରେ ତୁ ଖାଇଦେବ କଥା, ମୁଁ ଯେତେ କହିଥିଲି ବି ତୁ ଖାଇଦେ ବୋଲିକି, ସୋ ଏମିତି ବୋକାମି କାମ କଲେ ଠିକ୍ ଠାକ୍ ନୁହଁ। ସୋ ଠିକ୍ ଅଛି, ରକ୍ତ ଆସି ବହୁତ ହୋଇଗଲାଣି, ଯାହାକି ମୋର ଏଡିଟିଂ ମେନ୍ କାମ ଅଛି, ଏଡିଟିଂ କରି ଶୋଇଲା ସେଇ ସାଢ଼େ ଦୁଇଟା ଦୁଇଟା ଅଢ଼େଇଟା ଖଣ୍ଡେ ହେବ। ସୋ ଏନି ହଉ, ସୋ ଆପଣଙ୍କ ନା ଦିନ କେମିତି ଯେ ଗଲା, ଭଲ ଯାଇଥିବ ବୋଲି ଆଶା ରଖୁଛି। ଇଭେନ୍ ଆମ ଦିନ ବି ବହୁତ ଭଲ କଟିଲା, ବଟ୍ ମ୍ୟାଡ଼ାମଙ୍କର ଦେହ ଆଜି ଟିକିଏ ଖରାପ ହୋଇଯାଇଥିଲା, ଯାହାକି ଅଣ୍ଟା ମୁଣ୍ଡା ଟିକିଏ ଧରି ପକାଇଥିଲା, ଯାହାକି ମୁଁ ଅଫିସ୍ରୁ ଆସିଲା ଆସିକି ମମି ଆମର ରିଙ୍କିଙ୍କର ଅଣ୍ଟା ମାଲିସି ପେଟକୁ ହଁସୁଥିଲେ, ମୁଁ ଦେଖିକି ପୁରା ଡରିଗଲି ଆର ଏମିତି କ'ଣ ହେଲା ବୋଲିକି, ଯାହାକି ତ ମ୍ୟାଡ଼ାମର ତ ଏବେ ସିଚୁଏସନ୍ ତ ସେମିତି ଅଛି, ଲାଷ୍ଟ ମନ୍ଥ ଡେଲିଭରି ପାଇଁ, ସୋ ଏମିତି ତ ହେବା କଥା ବହୁତ ଆଶା ନାହିଁ, ବଟ୍ ମମ୍ ଥିଲେ ବୋଲିକି ମୋତେ ଟିକିଏ ଚେତନା ଦେଲେ କି ନାଇଁ ଏଇଟା ଏମିତି ହେବ, ତ କିଛି ଟେନସନ୍ ନେଇନି, ନହେଲେ ମୁଁ ତ ଫୁଲ୍ ଡରିଯାଇଥିଲି, ସେ ଯେଉଁ ପେପର୍ରେ କାନ୍ଦୁଥିଲା ମୁଁ ଭାବିଥିଲି କି ଆମ୍ବୁଲାନ୍ସ ନେଇକି ଯିବାର ହସ୍ପିଟାଲ ଆଡ଼ମିଟ୍ କରିଦେବା, ମମ୍ମି କହିବେ ତୁ ରହିଯା କିଛି ହେଇନି ଏମିତି ହେବ ସେମ, ଆଉ ଟିକିଏ ସେ ଟିକିଏ କ'ଣ ଶୁଠି ଟିକିଏ ଗରମ ପାଣିରେ ମିଶେଇ ଶୁଠି ଟିକିଏ ଦେଲେ ପିଇଦେଲା, ଦୁଇ ତିନି ମିନିଟ୍ରେ ନର୍ମାଲ୍ ହୋଇଗଲା, ପୁଣି ଉଠିକି କାମ ଭଣ୍ଡା କଲା, ଯାଇକି ଠାକୁରଙ୍କ ଘରେ ଯାଇ ପୂଜା କଲା, ସନ୍ଧ୍ୟା ଦେଲା, ସାହେବଙ୍କ ବହି ପଡ଼ିଲା, ଠିକ୍ ଠାକ୍ ଅଛି, ବଟ୍ ଏମିତି ଦେହ ହେଲା ତୁ ଠିକ୍ ଟାଇମ୍ରେ ଖାଇବା କଥା ନା, ଠିକ୍ ଟାଇମ୍ରେ ଖାଉନି ମୋତେ ବହୁତ ଟେନସନ୍ ଦେଉଛି। ସୋ ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସୋ ଆମର ତ ମ୍ୟାଡ଼ାମ ତ କଥା ଶୁଣିବେନି, ସିଏ ଏମିତି ବୋକାମି କରିବି ରହିବେ, ମୁଁ ତାଙ୍କୁ ଏମିତି କହୁଥିବି ରହୁଥିବି ଭୋକ ହେଉଥିବି ରହୁଥିବି ତାଙ୍କର ୱାଚମ୍ୟାନ୍ ଭଳିଆ। ସୋ ଓକେ ରହୁଛି, ଜୟ ଜଗନ୍ନାଥ, ଗୁଡ଼ ବାଏ ଆଣ୍ଡ ଲଭ୍ ୟୁ ଅଲ୍।